ଆଚ୍ଛା ପିଲାମାନେ, ଏପର୍ଯ୍ୟନ୍ତ ତୁମେ ଭଗ୍ନ ସଂଖ୍ୟାରେ ସମଭଗ୍ନାଂଶ କ'ଣ ବୁଝିଲ ନା ନାଇଁ? ଦେଖ, ସମଭଗ୍ନାଂଶର ଅର୍ଥ ହେଲା ଗୋଟେ ଜିନିଷର, ଯଦି ତୁମେ ଭାବ ଏଟା ଗୋଟିଏ କେକ୍, ଠିକ୍ ଅଛି, ଏଟା ଗୋଟିଏ କେକ୍, ଏଇଟା ଗୋଟିଏ କେକ୍। ଯଦି ତୁମେ କହିଲ ଏଇ କେକ୍ର ମାନେ ମୋତେ 2 ଭାଗରୁ 1 ଭାଗ ଦିଅ, ତ ୟାକୁ 2 ଭାଗରୁ 1 ଭାଗ କ'ଣ ହେବ? ମାନେ ତାକୁ ପ୍ରଥମେ ସମାନ 2 ଭାଗ କରାଯିବ, ହଁ କି ନାହିଁ? ସମାନ 2 ଭାଗ କରାଗଲା, 2 ଭାଗରୁ 1 ଭାଗ କେତେ ହେବ? ଏଇ ଭାଗଟା, ହଁ କି ନାହିଁ? ଠିକ୍ ଅଛି, ଏଇ ଭାଗଟା। ତ ଆଉ ଜଣେ କହିଲା ଯେ ମୋତେ ୟାର 4 ଭାଗରୁ, ସେଇ ସମାନ ଜିନିଷ, ଠିକ୍ ଅଛି, 4 ଭାଗରୁ 2 ଭାଗ ଦିଅ। ତେବେ ମାନେ ଆମ କେକ୍ଟା କେତେଟା ପ୍ରଥମେ କେତେ ଥିଲା? ଏଇଟା ଆମ ପୂର୍ଣ୍ଣାଙ୍ଗ, ହଁ କି ନାହିଁ? ଯାହାକୁ ସମାନ 4 ଭାଗ କରାଯିବ, ସମାନ 4 ଭାଗ କରାଗଲା, ତ ଏଟା ଏମିତି ହେବ, ସମାନ 4 ଭାଗ, 1 2 3 4, ହଁ କି ନାହିଁ? ସମାନ 4 ଭାଗ। ତ 4 ଭାଗରୁ 2 ଭାଗ ତେବେ କ'ଣ ଥିବ? 4 ଭାଗ ମୁଁ କ'ଣ ନେବି? ଏଟା ନହେଲେ ଏଟା ଯେଉଁ କୌଣସି 2ଟା ବି ଭାଗ ନେବି। ତ ମୁଁ ନେଲି ଏଇ ଭାଗଟା ଆଉ ଏଇ ଭାଗଟା। ତ ୟାକୁ ଦେଖ, ଯଦି ଏ ଭାଗଟାକୁ ମୁଁ କମ୍ପ୍ଲିଟଲି ଗୋଟେ ନେବି, ତେବେ ଏଟା ଗୋଟେ ଅଧା ସ୍ଥାନରେ ସମାନ ହେଉଛି କି ନା, ସମତୁଲ୍ୟ ହେଉଛି ନା? ହଁ, ନିହାତି ହେଉଛି। ତ ସେଇଟା ହିଁ ହେଲା ସମଭଗ୍ନାଂଶ। ଏର ଅର୍ଥ ହେଲା 2 ଭାଗରୁ ଭାଗେ ଯାହା, 4 ଭାଗରୁ 2 ଭାଗ ମଧ୍ୟ ସେଇଆ, ବୁଝିଲ କି ନା? 4 ଭାଗରୁ 2 ଭାଗ ମଧ୍ୟ ସେଇଆ। ସେଇଟା ହେଲା ସମଭଗ୍ନାଂଶ, ତାଙ୍କ ମାନେ ହେଉଛି ସମାନ। ଏଟା ଯେତିକି ୟାର ମୂଲ୍ୟ ଯେତିକି, ୟା ମୂଲ୍ୟ ସେତିକି, ସମାନ, ଠିକ୍ ଅଛି। ଏଇଟା ଲମ୍ବା କରିବାନି, ଆମେ ଜଲ୍ଦି ଆସ କାମଟି ସାରିବା, ଠିକ୍ ଅଛି। ଦେଖ, ଏହା ତୁମେ ବୁଝିଯାଇଥିବ। ମାନେ ତୁମେ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା, ସମଭଗ୍ନାଂଶ ଲେଖି ଶୂନ୍ୟସ୍ଥାନ ପୂରଣ କର। ଏଠି 1 ନମ୍ବର ଆସିଲା, ଠିକ୍ ଅଛି। 1 ନମ୍ବର କ 1/7 ଏ ସମଭଗ୍ନାଂଶ କେତେ ହେବ ତାହେଲେ? ମାନେ ତୁମେ ଏଟା କେମିତି କରିବ ଦେଖ, ଏ କିଟ୍ ଅଛି, ନହେଲେ ତୁମେ କ'ଣ କରିବ, ଗୋଟେ ଖାତାରେ ଏମିତି ଗୋଟେ ତାର ଚିତ୍ର ବନେଇଦେବ, ସେଟାକୁ 7 ଭାଗରେ ବିଭକ୍ତ କରିଦେବ ତୁମ ଇଚ୍ଛାରେ, ଠିକ୍ ଅଛି। 7 ଭାଗରେ ଗୋଟେ ସମାନ ଭାବି ନେଇଥିବ, ସବୁ ଭାଗ ହେଲା ସମାନ। 1 2 3 4 5 6 7 ଭାଗ ହେଲା, 7 ଭାଗରୁ 1 ଭାଗ ହେଇଛି, ଠିକ୍ ଅଛି। 1 ଭାଗ ହେଲା, 1 ଭାଗ ହେଇଗଲା, ତ ଏଟା କ'ଣ କୁହାଯିବ? 7 ଭାଗରୁ 1 ଭାଗ, ଏଟା କ'ଣ କୁହାଯିବ? ଏଟାକୁ 7 ଭାଗରୁ 1 ଭାଗ କୁହାଗଲା। ତ ୟା ସମଭଗ୍ନାଂଶ କେମିତି ପାଇବା ନା, ଏହି ଯେଉଁ ଖଣ୍ଡ କରିଛ ତାକୁ ପୁଣି ସମାନ 2 ଭାଗ କରିଦିଅ। ସମାନ 2 ଭାଗ କରିଥିଲେ, ଏଟା ପ୍ରଥମେ କେତେ ଭାଗ ଥିଲା? 7 ଭାଗ ଥିଲା, ତ ସମାନ 2 ଭାଗ କଲେ ଏଟା କେତେ ହେଇଯିବ? 7କୁ ସମାନ 2 ଭାଗ କଲେ କେତେ ହେଇଯିବ? 14 ହେଇଯିବ। ସମାନ 2 ଭାଗ, ପ୍ରଥମେ ଥିଲା 7 ଥିଲା, ତାକୁ 2 ଭାଗ କରିଦିଅ, ସମାନ 2 ଭାଗ କରିଦେଲେ, ଛୋଟ ହେଲା, କିନ୍ତୁ କେତେ ଟୋଟାଲ ଭାଗ? 7 14। କ'ଣ 1 2 3 4 5, ଏପଟେ 7 ଏପଟେ 7 14। ତ ଏବେ ଏଟା କେତେ ଅଛି? 14। ଆଉ ତ 14 ଭାଗରୁ କେତେ ଭାଗ ସେ ନେଇଛି? ତେବେ ନା ଭାଗ ପୂରଣ ହେଇକି ଅଛି ନା, 14 ଭାଗରୁ 2 ଭାଗ ପୂରଣ ହେଇଛି, ହଁ କି ନାହିଁ? ତ ଏବେ ନା 14 ଭାଗରୁ 2 ଭାଗ ପୂରଣ ହେଇଛି ନା, ତେବେ ଏଟାକୁ ଯଦି ଆମେ ସମାନ 3 ଭାଗରେ ବିଭକ୍ତ କରାଯିବ, ତ ଭାବି ନିଅ ନା ସମାନ ହେଇଛି, ଠିକ୍ ଅଛି। ସମାନ ହିଁ ଭାଗ ହେଇଛି, ଛୋଟ ବଡ଼ ଦେଖାଯାଉଛି, କିନ୍ତୁ ସବୁ ଭାଗ ସମାନ। ଏଟା ଯେତିକି, ଏଟା ସେତିକି, ଏଟା ବି ସେତିକି, ଠିକ୍ ଅଛି। ହେଲେ ଆକାର ବଡ଼ ଦେଖାଯାଉଛି, କାରଣ ମୁଁ ଲିଭେଇଲେ ନା, ଦେଖନ୍ତୁ ଏମିତି ହେଇଥାନ୍ତା, ସମାନ ଭାଗ, ଠିକ୍ ଅଛି। ମୁଁ କହିଦେଉଛି ତେବେ ବୁଝିବା ପାଇଁ, ଏଠି ଏଇପଟେ ଟିକେ ହେଇଥାନ୍ତା, ଠିକ୍, ସମାନ ଭାଗ। ତ ଏସବୁ ଖଣ୍ଡର ମୂଲ୍ୟ ସମାନ, ତ ହେଇଗଲା ନା। କେତେ ହେବ ତେବେ? 14 ହେଲା, ତ
तो ना थिलान केते भाग हबो देखो 1 2 3 4 सब एठी 7 एठी 7 एठी 7 तो 7 3 21 ना केते होला तबे 21 21 भाग रो केतोटी भाग पूर्ण होइछि 1 2 3 तो 3 तो 3 विभक्त 21 एमती तुम कर ठीक अच्छे एमती करके तुम सब गुड़ा कर पाठ बुझीगल तापर मु आउ गोटे करदे ख ख भी से परीक्षा 2 विभक्त 3 अच्छे ठीक है 2 विभक्त 3 मन गोटे आयत चित्र ना ताको प्रथम 3 भाग कल 1 2 3 ठीक अच्छे तापर 3 भाग केते भाग नहीं पूरण हो 2 भाग 2 भाग 2 भाग ना प्रथम कौन कर ना समान 2 खंड कर समान 2 खंड कर प्रथम 3 भाग था तो 3 2 6 तो 6 होगा तले भाग 6 रु भाग पूरण हो 1 2 3 4 6 भाग रु 4 भाग पूरण हो 6 भाग रु 4 भाग पूरण हो परीक्षा ना समान 3 भाग कर समान 3 भाग कले केते हम एटा तुम कह निजे देख कर केते हम निजे कर परीक्षा ए नंबर कर 2 नंबर से परीक्षा 2 नंबर कौन दे ना 2 नंबर समभग्नांश जोड़ी को ठीक चिन्ह दियो ठीक चिन्ह दियो कौट मैंने कौटा ठीक कहूँ देख करे कौन दे 2 विभक्त 3 एवं 3 विभक्त 4 से कहूँ ये साइड बॉक्स रहा ठीक अच्छे तो निजे करदेव तो ठीक ना भूल देखो 2 विभक्त 3 और 3 विभक्त 4 समभग्नांश कि नुहे तो आम प्रथम नहीं ना 3 भाग हो गला 3 भाग 2 भाग पूरण हो गला 3 भाग 2 भाग पूरण हो गला तो या आम प्रथम कौन कर जदि आम सब छोट प्रथम कौन कर 2 भाग सब छोट भाग 2 भाग कले तो ये 4 भाग 6 भाग हो गला 6 भाग रु 4 भाग तबे या संकुप्त है कि आसला कि 6 हो गला ना एटा या पर जते भाग कर जीवा ये आम हरटी बढ़ी बढ़ी जीव जिते भाग आसो हाँ कि ना तेबे यह भूल अटे कौन पाई ना हर या छोट पाइबानी तो ये नुहे खरे देखा 5 भाग 3 बा 3 विभक्त 6 ठीक है कौन 3 विभक्त 6 एवं 6 विभक्त 10 6 विभक्त 10 अच्छी तो ये 5 भाग 3 भाग 9 5 भाग 3 भाग 5 भाग 3 भाग 1 2 3 4 5 5 भाग 3 भाग गोटे भाग द्वितीय भाग तृतीय भाग ठीक अच्छे 5 भाग 3 भाग तो प्रथम आम कौन करवा समान 2 भाग कर सब छोट भाग प्रथम 2 भाग हम ना गोटे 2 भाग ही कर प्रथम 2 भाग कले आम टोटाल भाग के ना 5 2 10 10 भाग के भाग पूरण हो 1 2 3 4 5 6 6 तो पाईगले तो यह अर्थ है 1 2 टी है समभग्नांश यहीपरि अन्य ट्रायल एंड एरर मेथड करके देखो जदि आसो जान जदि जदि ये जमी 4 थे आम हर के 6 आसीगला ये आम जानीगले आउ तो कमी तो ये समभग्नांश नुहे ठीक अच्छे जे जिते पर्यटन से संख्याटी आसनी कि बड़ संख्या आसनी से पर्यटन तुम कहीपर ना जे समभग्नांश हम कि ना ठीक अच्छे ये परीक्षा 3 नंबर टी देखा 3 नंबर समभग्नांश संख्या पाइबा खाली कोठरी पूरण कर तो कौन दे 3 नंबर कह दे 2 विभक्त 5 2 विभक्त 5 समान गोटे 10 ठीक अच्छे तो ये देख ये भल से पिला ये बॉक्स करवा दरकार पड़वानी धीरे धीरे तुम बुझीगल तले जो हरटा हरटा के कौन हो हर 2 गुण आसूची तो हर 2 गुण खाली हो कि लबर भी 2 गुण आसूची तले 2 गुण हो तेरे लबर 2 गुण होती आम कौन देखुचे ना लबर के गुण जना पड़ी ना 2 गुण नहीं तो सेमती लबर के गुण नहीं ना 2 तो 2 सहित 2 गुण हेल्ले 4 हम ठीक अच्छे
ଏବେ ଆମେ ଆଉ ଚିତ୍ର କରିବା ନାହିଁ, ସିଧା ସିଧା ଲେଖିବା। ଖ କ'ଣ ଅଛି ନା 3 ବିଭକ୍ତ 4 ଦେଖିବା ନା, ଦେଖ ନା 16 ଉପରେ କ'ଣ ଅଛି ତ ଦେଖ ନା 4ରେ କେତେ ଗୁଣନ କଲେ 16 ହବ ଜାଣିଛ ପିଲାମାନେ ସମସ୍ତେ ନା 4 × 16। ଯଦି ହରରେ 4 ଗୁଣନ କରାହେଇଛି ତାହେଲେ ଲବରେ କେତେ ଗୁଣନ କରାହେଇଥିବ ସେଇ 4 ଗୁଣନ କରାହେଇଥିବ। ଠିକ ଅଛି ନା ପିଲାମାନେ 4 ତ 4 × 3 କେତେ ହବ 4 × 3 12। ସେଇ ନା ଗ କରିବା, ଘରେ କ'ଣ ଦେଇଛି 4 ବିଭକ୍ତ 7। ଠିକ ଅଛି 4 ବିଭକ୍ତ 7 ଏଠି ଦିଆହେଇଛି, ଉପରେ 8 ଦେଇଛି। ମୁଁ କ'ଣ କହିଥିଲି ଦେଖ ତଳେ ଯେତିକି ବି ଗୁଣନ କରାହୋଇଥାଏ ଉପରେ ମଧ୍ୟ ସେତିକି ହିଁ ଗୁଣନ କରାହୋଇଥିବ। ତ 4ରେ କେତେ ଗୁଣନ କଲେ 8 ହବ ନା 4 × 2 = 8। ତ ତଳେ କ'ଣ ହବ ନା ସେଇ ସମାଂଶ ଗୁଣନ ହବ 7 × 2 = 14 ଆସିବ। ଠିକ ଅଛି ଏଇଭଳି କରିବ ପିଲାମାନେ, କରିକି ଦେଖିବ। ତ ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଯଦି ଭଲ ଲାଗିଥିବ ତେବେ ଲାଇକ୍ଟେ ଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି କ୍ଲିକ୍ କରିବ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଥ୍ୟାଙ୍କ ୟୁ।